ଉପରେ ବି ସେଇଆ ଗୋଟେ ବ୍ରେକ୍ ମାରିବ ମାନେ ଚକା ଗାଡି ସହକାରେ ତଳକୁ ପଳେଇବା ଆପଣ ଏମିତି ଶବ୍ଦ ରୋଡ୍ ଖୋଲିଦେବେ ମୋତେ ତାପରେ ଗୋଡ଼ରେ ଘସି ଉଠିଯିବ ତଳ ରାସ୍ତାଟା ଦେଖିଲେ ଭାଇ କେତେ ବଢିଆ ଥିଲା ଭଲ ଅଛି ଦେଖୁନ ଏଥିରେ କଣ ତଳେ ଦିଆହେଇଛି କହିଲା ଖାଲି ଗୋରିଆ ହେଇଛି ନା ମାନେ ବାଡିରେ ଖୋଳି ଯାଉଛି ପାଣିଟା ଆସିଲେ ଦେଖୁନ ଗାଡିଟା ଏମିତି କରିକି ବାଣ କାଟିଦେବି ତମେ ଏମିତି ଚଲେଇକି ଜଣେ ଖୋଳି ହେଇଯିବ ତମେ ଏମିତି ଚଲେଇକି ଜଣେ ଖୋଳି ହେଇଯିବ